Hello friends, welcome to my channel. ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆସନ୍ତୁ, କାର୍ତ୍ତିକ ମାସ ହବିଷରେ ତିଆରି ହେଉଥିବା ଡାଲମା ଆମେ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ପରିବା ସବୁ କାଟି ନେଇଛି: ସାରୁ, କଦଳୀ, ଓଉ, ଆଳୁ, ଟମାଟୋ, ତା ସହିତ ମୁଗ ଡାଲି। ମୁଗ ଡାଲିକୁ ମୁଁ ଭାଜି ନେଇଛି। ଭାଜି ନେଇକି ତାକୁ ଧୋଇ ନେଉଛି। ଏବେ ମୁଁ ପାଣି ଦେଇ ଦେଉଛି। ଦେଖନ୍ତୁ, ପାଣି ଦେଇ ଦେଇଛି। ତା ସହିତ ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇବେ ଆପଣ ଲୁଣ। ମୁଁ ବି ସ୍ୱାଦ ଅନୁସାରେ ଲୁଣ ପକାଉଛି। ତା ସହିତ ଆମେ ପାଣି ତାତିଲା ପରେ ପରିବା ସବୁ ଆମେ ଛାଡ଼ି ଦେଉଛୁ ଗୋଟେ ଗୋଟେ କରିକି। ପ୍ରଥମେ ମୁଁ ସାରୁ ପକାଇଲି, ତା ସହିତ କଦଳୀ ପକାଇଲି, ତା ସହିତ ଆଳୁ ପକାଇଲି, ତା ସହିତ ଓଉ ପକାଇଲି, ଟମାଟୋ ପକାଇଲି ଏବଂ ତା ସହିତ ଭାଜିକି ରଖିଥିବା ଡାଲିକୁ ଧୋଇକି ରଖିଥିଲି, ତାକୁ ମଧ୍ୟ ସବୁ ଦେଇଦେଲି। ବାଡ଼ିରୁ ଆଣିଲି ଭୃସଙ୍ଗ ପତ୍ର। ଏବେ ଆମେ ଡାଲମା ସିଝିଗଲାଣି, ଆମେ ତାକୁ ଫୁଟେଇବା। ଦେଖନ୍ତୁ, ମୁଁ ଏଥିରେ ଗୁଆ ଘିଅ 1 ଚାମଚ ଦେଇଦେଇଛି। ଗୁଆ ଘିଅ ତାତିଗଲା ପରେ ଆମେ ସେଥିରେ, ଭଲ ଭାବରେ ତାତିଗଲା ପରେ ଆମେ ସେଥିରେ ଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲେ, ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ରଖିଥିବା ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା ଗୋଟେ ପକାଇଦେବେ। ବାସ୍ନା, ବହୁତ ଟେଷ୍ଟ ବାସ୍ନା ଆସିବ। ସେଥିପାଇଁ କଞ୍ଚା ଲଙ୍କା ଗୋଟେ ମୁଁ ଛାଡ଼ିଦିଏ। ମୋତେ ବହୁତ ଭଲ ଲାଗେ କଞ୍ଚା ଲଙ୍କା ପକାଇଲେ ଡାଲମାରେ, ଆଉ ଭୃସଙ୍ଗ ପତ୍ର ଫୁଟେଇଲେ ମୋତେ ବହୁତ ଟେଷ୍ଟି ଆସିଥାଏ। ଏହା ହେଉଛି ହବିଷ ଅନ୍ନ। ଦେଖନ୍ତୁ, ବହୁତ ଟେଷ୍ଟି ଡାଲମା। ଏଥିରେ ଆମେ ଲଙ୍କା ଜିରା ଗୁଣ୍ଡ ରଖିଥିବା, ତାକୁ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା କାର୍ତ୍ତିକ ମାସ ସ୍ପେଶିଆଲ ହବିଷ ଡାଲମା। ଆପଣମାନଙ୍କୁ କେମିତି ଲାଗିଲା?